ମାରିଛି ମୁଁ କହିଲି ସେଠୁ ମାରିଲ ଏବେ ମାରିଛି କି ସାଇଲେ କମେ ମାରିଲୁ ଏବେ ମାରିଛି କି ହଁ କେତେବେଳେ ମାରିଲି ଏବେ ଆସୁନୁ ଭଲିକି ମାରିମି କାହାକୁ ନମସ୍କାର କରିବୁ ହଉ କରୁନୁ ଆଇ ବସ ଠାକୁରଙ୍କୁ ନାମ ହବୁ ସନ୍ଧ୍ୟାବେଳେ ନାମ ହେଇନୁ କି ଏଇ ମୁଣ୍ଡ ସେପଟେ ପିଟି ହବ ABCD ଡାକି ସାର୍ ଖାଇବୁ ତାପରେ ଶୋଇବୁ କାଲି ଏ ପାଠ ପଢି ଡରିଲାନେ ଶୋଇକି ଉଠିକି ବିରିୟାନୀ ଖାଇଲେ ହଁ ତ ଆଜି ପୁଣି ପାଠ ପଢିଦବୁ ଶୋଇବୁ ଉଠିବୁ ବିରିୟାନୀ ଖାଇବୁ ଆଜି ପାଠ ପଢିନୁ ଏଯାଏଁ କେତେବେଳେ ପଢିଲୁ କି ଛୁଟି ଆଜି ସୋମବାର ତ ଆଜି ନୁହଁ ଆଜି ସୋମବାର ନୁହଁ ସୋମବାର ତ ଛୁଟି ନଥାଏ କାହାର ତୋର କଣ ପାଇଁ ଛୁଟି ସମସ୍ତଙ୍କର ତ ରବିବାରେ ଛୁଟି ଥାଏ ସୋମବାର